ଶୁଣ, ଆଜି ତୁମକୁ ମୋ ହୃଦୟର କଥା କହୁଛି। ଯେବେଠୁ ତୁମେ ମୋ ଜୀବନରେ ଆସିଲଣି, ବହୁତ କିଛି ବଦଳି ଗଲାଣି, ଆଉ ମୁଁ ବି ବଦଳି ଗଲିଣି। ମୁଁ ଗୋଟେ ଏମିତି ମଣିଷ ଥିଲି କି ଯାହାକୁ ଜଣାନଥିଲା କି ପ୍ରୋବ୍ଲେମ୍ ସାଥିରେ କେମିତି ଡିଲ୍ କରିବାକୁ ହେବ, କିନ୍ତୁ ଯେବେଠୁ ତୁମେ ମୋ ଜୀବନରେ ଆସିଲଣି, ମୁଁ ସବୁ ପ୍ରୋବ୍ଲେମ୍ ସାଥିରେ ଡିଲ୍ କରିବା ଶିଖିଗଲିଣି। ମୁଁ ଜାଣିନଥିଲି ପ୍ରୋବ୍ଲେମ୍ ଆସିଲେ ଏମିତି ମୁଣ୍ଡ ଥଣ୍ଡା ରଖି ନିଜକୁ ସମ୍ଭାଳିବାକୁ ପଡ଼ିଥାଏ, କିନ୍ତୁ ମୁଁ ଏବେ ଶିଖିଗଲିଣି। ବାସ୍ କେବଳ ତୁମ ପାଇଁ ମୋର ବହୁତ ଖରାପ ଆଦତ ଥିଲା, ଯାହା ଏବେ ମୁଁ ଛାଡ଼ି ଦେଇଛି। ଆଉ ମୋ ରାସ୍ତା ଏବେ ମୋତେ ସଫା ଦେଖାଯାଉଛି, ଯେଉଁଠି ମୁଁ ଆଗକୁ ବଢ଼ିପାରିବି, ଆଉ ତାହାର କାରଣ ହେଉଛ ତୁମେ। ତୁମେ ସାଥିରେ ଥିଲେ ମୋତେ କେମିତି କେଜାଣି ଗୋଟେ ଅଜଣା ଶାନ୍ତି ଅନୁଭୂତ ହୋଇଥାଏ। ମୁଁ ସବୁକିଛି ଭୁଲିଯାଏ ଆଉ କେବଳ ଖୁସିରେ ଥାଏ। ମୁଁ ଆଜି ତୁମକୁ ନେଇ ଯାହା ଫିଲ୍ କରୁଛି, ଭଗବାନ କରନ୍ତୁ ଏହି ଫିଲିଙ୍ଗସ୍ ମୋ ଜୀବନ ସାରା ରହିଥାଉ, ଯେପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଚାଲିଛି। ଆଉ ମୋ ଜାନ୍, ଏମିତି ଜୀବନ ସାରା ହସୁଥାଉ।